ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ଦିନକୁ 2 ଘଣ୍ଟା ପାଠ ପଢା, ମାସର 25 ଦିନ ଚାଲିବ ଅଙ୍ଗନବାଡ଼ି। ଦୀର୍ଘ ମାସ ପରେ ଆଜିଠୁ ରାଜ୍ୟର ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ସେହି କ୍ରମରେ ରାଜଧାନୀରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛି। ଏହା ହେଉଛି ଲକ୍ଷ୍ମୀ ସାଗର 3 ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ପ୍ରଥମ ଦିନରେ କୁନି କୁନି ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ଏକାଠି ବସି ପାଠ ପଢୁଥିବାରୁ ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ଥିଲେ। ତେବେ ପିଲାଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ହାତ ସାନିଟାଇଜ୍ କରାଯାଇ କ୍ଲାସ୍ ଭିତରକୁ ଛଡ଼ାଯାଇଥିଲା। ସାମାଜିକ ଦୂରତା ଓ ମାସ୍କ ପିନ୍ଧାକୁ ଗୁରୁତ୍ୱ ଦିଆଯାଇଛି। ଜଳଖିଆରେ ପିଲାଙ୍କୁ ମୁଗ, ଗୁଡ଼ ଓ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ଦିଆଯାଇଥିବା କହିଛନ୍ତି ଅଙ୍ଗନବାଡ଼ି ଦିଦି। ବହୁତ କରୋନା କଟକଣା, ଯେହେତୁ ଆମେ ନିୟମଟା ଛୋଟ ପିଲା ସେମାନେ ଜାଣିବେନି, ତେଣୁ କରୋନା ସମୟ ଯେହେତୁ ହେଇଛି, ତେଣୁ ପିଲାମାନଙ୍କୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇଥିଲୁ ଏବଂ ମାସ୍କ ଦେଇଥିଲୁ, ସାନିଟାଇଜର କରେଇଥିଲୁ ଏବଂ ଖୁବ୍ କମ୍ ସମୟ ଭିତରେ ତାଙ୍କୁ ୱେଲକମ୍ର ଆମର ସ୍ୱାଗତ ଗୀତଟା ଗାଇକିରି ତାଙ୍କୁ ଆମେ ଖାଇବାକୁ ଦେଇ ଛାଡ଼ିଦେଇଛୁ। ମହାମାରୀ କରୋନା ଯୋଗୁଁ ଦୀର୍ଘ ମାସ ହେଲା ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଏହାଦ୍ୱାରା କୁନି କୁନି ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଏବେ ଫେବୃଆରୀ ଗାଇଡ୍ଲାଇନ୍ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ତେବେ ସକାଳ 9ଟାରୁ 11ଟା ଯାଏ 2 ଘଣ୍ଟା ପାଠ ପଢା ଯାଉଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମାସର 25 ଦିନ ଖୋଲିବ। ରେସ୍ପଣ୍ଡ ଭଲ କରିଛନ୍ତି ସାର୍, କାରଣ ସବୁ ପିଲା ଆସିଛନ୍ତି, ମାଆମାନେ ବି ଦାୟିତ୍ୱରେ ଛାଡ଼ିଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ପିଲାମାନେ ଆସିଲା ପରେ ଆମେ ସାନିଟାଇଜ୍ ହାତ ଫାତ ସବୁ ଧୋଇଥିଲୁ ତାଙ୍କର, ଆସିକି ପ୍ରାର୍ଥନା ପ୍ରାର୍ଥନା ଯେମିତି ଅଙ୍ଗନବାଡ଼ି ଆମର ଚାଲେ ସେମିତି ପ୍ରଥମ ଇଏ ସବୁ ହେଇଥିଲା। ହଁ, ମାସ୍କ ପିନ୍ଧିବେ, 6 ଫୁଟ ଦୂରରେ ପିଲାଙ୍କୁ ଡିଷ୍ଟାନ୍ସରେ ବସିବାକୁ ଗୋଟେ ଅର୍ଡ଼ର ଆସିଛି ଆମର, ଆମେ ସେମିତି ବସେଇଥିଲୁ। କରୋନା ପାଇଁ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବା ବେଳେ ପ୍ରଥମ ଉପସ୍ଥାନ ସଂଖ୍ୟା ଅଧିକ ରହିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳ ଓ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।